କେନାଲରେ ଫସି ରହିଥିବା ଯୁବକକୁ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଇନ୍ଦ୍ରାବତୀ ବାମ ମୁଖ୍ୟ କେନାଲ କନ୍ଦାବୁଟ୍ରା ଗ୍ରାମ ନିକଟରେ ପ୍ରବାହିତ କେନାଲରେ ଗାଧୋଇବା ବେଳେ କେନାଲର ପ୍ରଖର ସ୍ରୋତରେ ଭାସିଯାଇ ଜଣେ ଯୁବକ ପାୱାର ଗେଟ୍ ନିକଟରେ ଫସି ରହିଥିଲା। ସ୍ଥାନୀୟ ଲୋକମାନେ ଏହା ଦେଖିବା ପରେ ସ୍ଥାନୀୟ ସମାଜସେବୀ ରୁଦ୍ର ନାୟକ କୋକସରା ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଅଗ୍ନିଶମ ବିଭାଗ ଓଆଇସି ପ୍ରଶାନ୍ତ ବାଗଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି କେନାଲ ଗେଟ୍ ମଧ୍ୟରେ ରହିଥିବା ଯୁବକକୁ ସତର୍କତାର ସହ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଉଦ୍ଧାର ପାଇଥିବା ଯୁବକ ସ୍ଥାନୀୟ କନ୍ଦାପୁଟ୍ରା ଗ୍ରାମର କୁମର ରାଉତ, 30 ବର୍ଷ ବୋଲି ଜଣାପଡ଼ିଛି। ଯୁବକଙ୍କ ମାନସିକ ସ୍ଥିତି ଭଲ ନଥିବା ଜଣାପଡ଼ିଛି। ତେବେ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ତ୍ୱରିତ ପଦକ୍ଷେପ, ଉଦ୍ଧାର କାର୍ଯ୍ୟ ଯୋଗୁଁ ଯୁବକ ସୁରକ୍ଷିତ ଉଦ୍ଧାର କରାଯାଇଛି। କଳାହାଣ୍ଡି ଜିଲ୍ଲାରୁ ଆର୍ ପ୍ରୀତିଙ୍କ ରିପୋର୍ଟ, ଜିଲ୍ଲା ଖବର।